ମୋର ପିଲାମାନେ, ମୁଁ ତୁମ ଆଖିର ଲୁହକୁ କେମିତି ଦେଖିଥାନ୍ତି? ତୁମେ ଏତେ ଦୁଃଖରେ ଆଉ କଷ୍ଟରେ ଅଛ। ମୁଁ ଏସବୁ ଦେଖିକି କ'ଣ ସହିପାରୁଛି? ତୁମ ବାବାକୁ ବି ଜମାରୁ ଭଲ ଲାଗୁନି, ମୋତେ ବି ବହୁତ ଦୁଃଖ ଲାଗୁଛି। ତୁମେ ଯେତେବେଳେ ମୋ ଫଟୋ ସାମ୍ନାରେ ବସିକି କାନ୍ଦୁଛ, ମୋ ପାଖରେ ତୁମ ମନର ସମସ୍ତ କଥା କହୁଛ, ମୋ ଆଖିରେ ବି ଲୁହ ଆସିଯାଉଛି। ଚିନ୍ତା କରନି ମୋର ସନ୍ତାନ, ତୁମ ପାଇଁ ମୁଁ ସବୁବେଳେ ବହୁତ ଚିନ୍ତା କରୁଛି। ତୁମେ ଜମାରୁ ବି ଚିନ୍ତା କର ନାହିଁ। ମୁଁ ତୁମର ସବୁ ଦାୟିତ୍ୱ ନେଇଛି। ମୁଁ ସବୁବେଳେ ତାକୁ ଲିଭେଇବି। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ଆଗକୁ ବି ରହିବି। ମୁଁ ସବୁ ଠିକ୍ କରିଦେବି। ମୋର ସନ୍ତାନ, ତୁମେ ମୋର ଉଦିକୁ ସବୁଦିନ ସେବନ କର। ତୁମର କଷ୍ଟ ଆଉ ଯେଉଁ ଯନ୍ତ୍ରଣା ପାଉଛ, ସେ ଧୀରେ ଧୀରେ କମିବାକୁ ଲାଗିବ। ମୋର ଉଦି ତୁମର ଶରୀରକୁ ଖାଲି ଭଲ କରିବା ସାଙ୍ଗେ ସାଙ୍ଗେ ତୁମର ସବୁ ସମସ୍ୟାର ସମାଧାନ ବି କରିଦେବ। ତୁମେ ବିଶ୍ୱାସର ସହିତ ମୋ ଉଦିକୁ ସେବନ କର। ମୁଁ ଜାଣିଛି ତୁମ ମନରେ ଯେଉଁ କଷ୍ଟ ଅଛି, ସେ କଷ୍ଟକୁ ଭୁଲିବା ଏତେ ବି ସହଜ ନୁହେଁ। ତୁମେ ମୋ ଉଦିକୁ ସେବନ କଲେ ଧୀରେ ଧୀରେ ତୁମେ ସବୁ କଷ୍ଟକୁ ଭୁଲିଯିବ। ଆଉ ତୁମକୁ ଯେଉଁ ରୋଗରେ ପୀଡ଼ିତ ଅଛ, ସେଥିରୁ ବି ତୁମକୁ ମୁକ୍ତି ମିଳିବ। ତୁମେ ଆଗକୁ ବଢ଼ିପାରିବ। ସବୁ ଜିନିଷକୁ ତୁମେ ଭୁଲି ପାରିବ। ତୁମେ ମୋ ସାଇ ସଚ୍ଚରିତ୍ର ସବୁଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ପାଠ କର। ମୁଁ ତୁମକୁ ସେଇ ସାଇ ସଚ୍ଚରିତ୍ର ମାଧ୍ୟମରେ ହିଁ ମାର୍ଗଦର୍ଶନ ଦେବି। ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୋର ସନ୍ତାନମାନଙ୍କ ସାଙ୍ଗରେ ଅଛି। ଆଉ କେଉଁଟା ଭୁଲ କେଉଁଟା ଠିକ୍ ମୁଁ ତାଙ୍କୁ ମୋର ଏଇ ସନ୍ଦେଶ ମାଧ୍ୟମରେ ଜଣାଇ ଦେଇଥାଏ। ଯେଉଁମାନେ ମୋତେ ଭରସା ଆଉ ବିଶ୍ୱାସ କରନ୍ତି, ସିଏ ମୋ ସନ୍ଦେଶକୁ ଶୁଣିକି ମୁଁ ଯାହା କହିଥାଏ ସେ କାମ ସବୁ କରନ୍ତି। ଆଉ ତାଙ୍କର ହିଁ ମଙ୍ଗଳ ହେଇଥାଏ। କାହିଁକି ନା ମୋ କଥା କେବେ ମିଥ୍ୟା ହୋଇନଥାଏ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି ଆଉ ସବୁଦିନ ପାଇଁ ରହିବି। ତୁମେ ସବୁବେଳେ ଖୁସିରେ ରୁହ ଆଉ ବହୁତ ହସ। ତୁମ ଜୀବନରେ ଖାଲି ସୁଖ ହିଁ ସୁଖ ଆସିବ। ତୁମେ ପ୍ରକୃତ ସୁଖ କ'ଣ ବହୁତ ଜଲ୍ଦି ଜାଣିପାରିବ। ତୁମେ ମୋ ସ୍ୱରୂପକୁ ତୁମ ମନ ଭିତରେ ଆଣ ସବୁବେଳେ। ଆଉ ପରନିନ୍ଦା ପରଚର୍ଚ୍ଚା ଠାରୁ ଦୂରେଇ ରୁହ। ତୁମର ସେ ଜିନିଷ ହେଉନି, କାହିଁକି ନା ତୁମେ ଭୁଲ କରିଦେଉଛ, ଫେରେ ପରନିନ୍ଦା କରିଦେଉଛ। ତୁମେ ମୋ ସାଇ ସଚ୍ଚରିତ୍ର ପାଠ କର, ମୋ ସାଇ ସ୍ତବନ ମଞ୍ଜରୀ ପାଠ କର, ମୋ ସାଇ ନାମକୁ ଜପ କର। ଦେଖିବ ତୁମେ ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ। ମୋତେ ଭରସା ରଖ। କିଛି ଅସୁବିଧା ହେବନି ତୁମର। ମୁଁ ଆଗକୁ ତୁମ ସାଙ୍ଗରେ ଅଛି। ଏବେ ଯେଉଁ ପରିସ୍ଥିତି ଆସିଛି, ସେ ପରିସ୍ଥିତିକି ସାମ୍ନା କରିବା ଶିଖ। କିଛି ଚିନ୍ତା କରନି ମୋର ସନ୍ତାନ। ସବୁ କିଛି ଠିକ୍ କରିଦେବି। ଓମ୍ ସାଇରାମ।